Hello viewers, welcome to my channel Alexa Media. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୀମଧାର ୱାଟରଫଲ୍। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ନେଚର ବ୍ୟୁଟିରେ ଭରି ରହିଛି ଜାଗାଟି। ଫ୍ରେଣ୍ଡ, ବିଶେଷ କରି ଭୀମଧାର ୱାଟରଫଲ୍ଟି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ବ୍ଲକ ପୁରୁଣାକୋଟ ପଞ୍ଚାୟତରେ ଯାଉଛି। ଯଦି ଆପଣମାନେ ଭୀମଧାର ୱାଟରଫଲ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟା ରାସ୍ତା ଅଛି। ଆଇଦର ଆପଣ ନରସିଂହପୁର କରୁ ଆସିବେ, ନଚେତ ଆପଣ ଯଦି ଆପଣ ଟିକରପଡ଼ା ଯାଉଛନ୍ତି, ତାହେଲେ ଆପଣ ପୁରୁଣାକୋଟରୁ ଭୀମଧାର ୱାଟରଫଲ୍ ଆସିବେ। ତ ଚାଲନ୍ତୁ, ଭୀମଧାର ୱାଟରଫଲ୍ ଉପରେ ଆଉ କିଛି ଅଧିକ ଜାଣିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ନରସିଂହପୁରରୁ ଆମେ ଆସୁଥିଲୁ, ନରସିଂହପୁରରୁ ଟିକରପଡ଼ା ଯାଉଛୁ। ପଞ୍ଚମୁଖୀ ଛକରୁ ବର୍ତ୍ତମାନ ଆମେ ବାଁକୁ ଟର୍ନ କରିଛୁ, ବାଁକୁ କଟିଛୁ। ଦେଖିପାରୁଥିବେ, ଏଇଠି ଆପଣଙ୍କର ଗୋଟେ ବୋର୍ଡ ମରା ହେଇଛି, ହାତୀର ଫଟୋ ଅଛି ଆଉ ଲେଖା ହେଇଛି ସାବଧାନ। ଆଗକୁ ଆପଣମାନେ ସାବଧାନୀର ସହିତ ଯିବେ। ଆମେ ବି ସାବଧାନୀର ସହିତ ଯାଉଛୁ। ଉପର ସାଇଡ୍, ଦି କର ସାଇଡ୍ରେ ଜଙ୍ଗଲ ଅଛି, ତେଣୁ ଆମେ ଦେଖିକିନା ଯିବା। ଏବଂ ଏଇ ରାସ୍ତାରେ ବି ବେଶୀ କିଛି ଲୋକ ଯାଉନାହାନ୍ତି, ଜଣେ ଦି ଜଣ ଲୋକ ଯାଉଛନ୍ତି। ତ ଚାଲନ୍ତୁ, ଆମେ ଯିବା। ହଁ ସାର୍। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆସିକି ଛିଡ଼ା ହୋଇଛୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ସାତକୋଶିଆ ଅନ୍ତରାଞ୍ଚଳ ପର୍ଯ୍ୟଟକ ଓ ବାହାର ଲୋକଙ୍କ ପ୍ରବେଶ ପାଇଁ କଟକଣା। ଅନଧିକାରୀ ଅନୁପ୍ରବେଶକାରୀ ପର୍ଯ୍ୟଟକ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1947 ଦ୍ୱାରା ଦଣ୍ଡିତ ହେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁରକୁଣ୍ଡି ସେବାଶ୍ରମ, ଅନୁଗୁଳ। ତ ଏଠି ଗୋଟେ ସେବାଶ୍ରମ ଅଛି ଏବଂ ଫରେଷ୍ଟ ଡିଭିଜନର ଚେକ୍ ଗେଟ୍ ବି ପଡ଼ିଛି। ଚାଲନ୍ତୁ ଦେଖିବା, ଆମର ଏଠି ଆମକୁ ଅନୁମତି ମିଳୁଛି ନା ନାହିଁ ଆମେ ଆଗକୁ ଯିବା ପାଇଁ। ବିଶେଷ କରି ଜାଗା ତ ବହୁତ ସୁନ୍ଦର ହେଇଛି। ତ ଦେଖିବା, ଆମେ ରିକ୍ୱେଷ୍ଟ କରିବା ସାର୍ଙ୍କୁ। ମୋର ଜଣେ ବନ୍ଧୁ, ସେ ଯାଇଛନ୍ତି, ଆମ ସାଙ୍ଗରେ ଯିଏ ଆସିଥିଲେ, ସେ ବର୍ତ୍ତମାନ ଆମ ଫରେଷ୍ଟ ଡିପାର୍ଟମେଣ୍ଟରେ ରିକ୍ୱେଷ୍ଟ କରୁଛନ୍ତି ଆଗକୁ ଯିବା ପାଇଁ। ତ ଆମକୁ ଅନୁମତି ମିଳୁଛି ନା ନାହିଁ, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖୁଥିବେ, ମୋ ଫ୍ରେଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସ୍ ଫାଟକ ପାଖରେ ରିକ୍ୱେଷ୍ଟ କରୁଛନ୍ତି, ଆମକୁ ଆଗକୁ ଯିବା ପାଇଁ ଅନୁମତି ମିଳିବା ଦରକାର। ତ ଫାଇନାଲି ଆମକୁ ସେ ଡିରେକ୍ସନ୍ ଦେଲେ। ହଁ, ଯାହା ବି ଯାହା ହଉ, ଖୁସିର କଥା, ଆମକୁ ଆଗକୁ ଯିବା ପାଇଁ ଅନୁମତି ମିଳିଗଲା। ତ ଆମେ ବର୍ତ୍ତମାନ ଆପଣମାନଙ୍କୁ ଆଗକୁ ନେଇକି ଯାଉଛୁ। ତ ବହୁତ ରେଷ୍ଟ୍ରିକ୍ସନ୍ ଏଠି ଅଛି ଯେ ଏଠି ବର୍ତ୍ତମାନ ଆମେ ଏଠି ଆପଣଙ୍କୁ ଆଗକୁ ଯିବାକୁ ହେଲେ ଏଠି ଆପଣମାନଙ୍କ ନାଁ, ଗାଡ଼ି ନମ୍ବର ସବୁ କିଛି ଲେଖିକି ଯିବାକୁ ପଡ଼ିବ। ତ ଯାହା ହଉ, ଆମେ ଆଗକୁ ଯିବା ପାଇଁ ଆମକୁ ପରମିସନ୍ ମିଳିଗଲା। ନିଜକୁ ବହୁତ ଖୁସି ଲାଗୁଛି, ଏତେ ବାଟ ଆସିଲା ପରେ ଆମକୁ ପରମିସନ୍ ମିଳିଗଲା। ବହୁତ ସତର୍କର ସହିତ ଆଗକୁ ଯିବା ପାଇଁ ସାର୍ ଆମକୁ କହିଛନ୍ତି, ବାରମ୍ବାର କହିଛନ୍ତି ଯେ ଆଗକୁ ହାତୀ ଏବଂ ବିଭିନ୍ନ ବନ୍ୟପ୍ରାଣୀମାନେ ଅଛନ୍ତି, ତେଣୁ ଆପଣମାନେ ସତର୍କରେ ଯିବେ, ଦେଖିକି ଯିବେ କି ନଚେତ ଆପଣ ଏଠି କିଛି ଲୋକାଲ ଲୋକଙ୍କୁ ସାଙ୍ଗରେ ନେଇକି ମଧ୍ୟ ଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଗାଁ ପଡ଼ିଛି। ଏଇଟା ହେଉଛି ଲାଷ୍ଟ ଗାଁ। ଆ ପରେ ଆଉ ଆପଣଙ୍କୁ ଗାଁ ଦେଖିବାକୁ ମିଳିବନି, କେବଳ ଜଙ୍ଗଲ ହିଁ ଜଙ୍ଗଲ। ତ ଏଠି ଆମେ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ ଯେ ଏଠି କିଛି ବନ୍ୟ ଜନ୍ତୁ ଯେମିତିକି ବାଘ, ଭାଲୁ କିଛି ରହୁଛନ୍ତି। ଲୋକମାନଙ୍କ କହିବା କଥା ଯେ ନାଇଁ, ସେମିତି ବାଘ ଭାଲୁ ତ ନାହାନ୍ତି, କେବଳ ଅଧିକାଂଶ ସମୟ ହାତୀର ଚଳପ୍ରଚଳ ରହୁଛି, ତେଣୁ ଆମକୁ ଆଗକୁ ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମକୁ ପାହାଡ଼ ଉପର ଦେଇକି ଯିବାକୁ ପଡ଼ିବ। ଧୀରେ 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 ଆମେ ପାହାଡ଼ ଉପରକୁ ଚଢ଼ୁଛୁ। ଆପଣ ଦେଖିପାରୁଥିବେ, ତଳ ମାନେ ପାହାଡ଼ରୁ ତଳକୁ କେତେ ତଳ ଦେଖାଯାଉଛି। ଗାଈ ଗୋରୁ ଚରୁଛନ୍ତି, ଆପଣମାନେ ଦେଖୁଥିବେ, କେତେ ଛୋଟ ଛୋଟ ଦେଖାଯାଉଛି। ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଉଠୁଛୁ। ଚାଲନ୍ତୁ ଦେଖିବା, ୟା ପରେ ତ କେବଳ ଜଙ୍ଗଲ ହିଁ ଜଙ୍ଗଲ, ଆମକୁ ଆଉ ଘର ମିଳିବନି। ଆପଣ ଦେଖିପାରୁଥିବେ କିଭଳି କଚ୍ଚା ରାସ୍ତା, କେବଳ ମୋରମ ପଡ଼ିକି ରାସ୍ତା ହେଇଛି। ଏଇଟା ପାହାଡ଼ ଉପରେ ଘାଟି ରାସ୍ତା। ସାଇଡ଼୍ରେ ଆପଣ ଯଦି ଟିକିଏ ସାଇଡ଼୍ରେ ଆପଣ ଖସିବେ, ତାହେଲେ ଆପଣ ପୁରା ସମ୍ପୂର୍ଣ୍ଣ ପାହାଡ଼ ତଳକୁ ପଡ଼ିଯିବେ। ତ ବର୍ତ୍ତମାନ ଆମେ ଯେଉଁଠି ଆପଣଙ୍କ ସାଙ୍ଗେ ଲାଷ୍ଟ କଥା ହେଇଥିଲୁ, ସେଇଠୁ ପଞ୍ଚମୁଖୀ ଛକରୁ ବର୍ତ୍ତମାନ ଆମେ 27 କିଲୋମିଟର କ୍ରସ୍ କରିସାରିଲୁଣୁ। କେବଳ ଜଙ୍ଗଲ ହିଁ ଜଙ୍ଗଲ। ଆମେ ଯେତିକି ଆଗକୁ ଯାଉଛୁ, ସେତିକି ଡର ମଧ୍ୟ ଲାଗୁଛି, କାହିଁକିନା ଏଠି କୌଣସି ଅସୁବିଧା ହେଲେ ଆପଣଙ୍କୁ କମ୍ୟୁନିକେସନ୍ କରିବା ପାଇଁ ଗୋଟେ ବି ଆପଣଙ୍କୁ ଚାନ୍ସ ମିଳିବନି। କିଛି ବି ଅସୁବିଧା ସୁବିଧା ହେଲେ ଆପଣ କୌଣସି ପ୍ରକାର ସାହାଯ୍ୟ ନେଇପାରିବେନି ଏଠି। ଏଇ ଆ ପରଠୁ ଘାଟି ରୋଡ଼ ଅଛି। ଆପଣ ଧୀରେ ଧୀରେ ଗାଡ଼ି ନେବେ, ସାବଧାନୀର ସହିତ ତଳକୁ ଖସିବେ। ଦେଖନ୍ତୁ, ବହୁତ ସମୟ ପରେ ଗୋଟେ ଲୋକ ଦେଖାଗଲେ, କିଛି ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି ବାଇକ୍ରେ, ତ ଖୁସି ଲାଗିଲା ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଭୀମଧାର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ଜୋରେ ସାଉଣ୍ଡ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାଟା, ବହୁତ ସୁନ୍ଦର। ଆରେ ବାଃ! ଦେଖନ୍ତୁ, ଇଏ ବର୍ଷା ପାଣି ନୁହେଁ, ସମ୍ପୂର୍ଣ୍ଣ ଝରଣା ପାଣି। କାହିଁକିନା ବର୍ଷା ପାଣି ହେଇଥିଲେ ଗୋଳି ପାଣି ଆସିଥାନ୍ତା। ଏଠି ଦେଖନ୍ତୁ, ପୁରା ପରିଷ୍କାର। ଆଉ ଆପଣ ପାଣି ମାନେ ତଳ ଏମିତିକି ଯାହା ବି ତଳେ ପଡ଼ିଛି, ପାଣି ଭିତରେ ବି ସବୁ ଦେଖାଯାଉଛି। ପାଣିକି ଦେଖିକି ଇଚ୍ଛା ହେଉଛି ତ ବହୁତ ଗାଧୋଇବା ପାଇଁ, କିନ୍ତୁ ଆଗକୁ ଆମକୁ ଟିକରପଡ଼ା ଯିବାକୁ ଅଛି। ତେଣୁ ଆମେ କୌଣସି ଡ୍ରେସ୍ ନେଇକି ଆସିନୁ ସାଙ୍ଗରେ, ସେଥିପାଇଁ ଆମେ ଗାଧୋଇ ପାରିବୁନୁ। ସେଥିପାଇଁ ଆପଣ ଆସନ୍ତୁ, ବୁଲନ୍ତୁ ଆଉ ଗାଧୋଇବାର ମଜା ନିଅନ୍ତୁ। ଆମେ ସାଙ୍ଗ ହେଇକିନା ବର୍ତ୍ତମାନ ଟିକରପଡ଼ା ଯାଉଥିଲୁ। ବର୍ତ୍ତମାନ ଆମେ ଟିକରପଡ଼ା ତ ଆପଣ ହିନ୍ଦୋଳ ହେଇକି ଯିବା କଥା, କିନ୍ତୁ ବିଶେଷ କରି ଆମେ ବର୍ତ୍ତମାନ ନରସିଂହପୁରଠୁ ପଞ୍ଚମୁଖୀ ଛକ, ନରସିଂହପୁର ରୋଡ଼ରୁ କିଛି ବାଟ ହିନ୍ଦୋଳ ରୋଡ଼ ଆସିଲା ପରେ ଗୋଟେ ପଞ୍ଚମୁଖୀ ଛକ ପଡ଼ୁଛି। ପଞ୍ଚମୁଖୀ ଛକରୁ ଆମ ବ୍ୟାଙ୍କକୁ କଟିଲୁ, ଯୋଉଟାକି ଗୋଟେ କଚ୍ଚା ରାସ୍ତା। ଆଉ ଏଠି କିଛି ବାଟ ସିମେଣ୍ଟ ରୋଡ ଅଛି, ତାପରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ପୁରା ଜଙ୍ଗଲ ଉପରେ ଅଛି ଜାଗାଟା। ତ ବିଶେଷ କରି ଆମେ ବି ଜାଣିନଥିଲୁ ଏଠି ଗୋଟେ ଝରଣା ଅଛି ବୋଲି। ସୋ that ପାଖାପାଖି, ଝରଣା ପାଖାପାଖି ହେଲା ପରେ ଆମକୁ ସାଉଣ୍ଡ ଶୁଭିଲା, ତ ଆମେ ଦେଖିବାକୁ ପାଇଲୁ ଯେ ଏଠି ଏତେ ବ୍ୟୁଟିଫୁଲ ଝରଣା ଗୋଟେ ଅଛି। ଆପଣ ଡାବରଖୋଲ ଯାଇଥିବେ ଆଉ ଦେଓଝର ବି ଯାଇଥିବେ, ସେଠି ଆପଣଙ୍କୁ ବହୁତ ବାଟ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଠି ଡାଇରେକ୍ଟ ଆପଣ ଗାଡ଼ିରେ ଆସିବେ, ଆପଣ ଡାଇରେକ୍ଟ ଗାଡ଼ିରେ ଆସିବେ, ଆପଣଙ୍କୁ ଚଢ଼ିବାକୁ ପଡ଼ିବନି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ପାହାଡ଼ ଉପରକୁ ଯିବାକୁ ଚେଷ୍ଟା କରିବୁ। ତ ପାହାଡ଼ ଉପରକୁ ବହୁତ ଡେଞ୍ଜର, କାରଣ ବର୍ଷା ହେଇକିନା ଶିଉଳି ଫିଉଳି ଚାରିଆଡ଼େ ହେଇଛି। ତ ଫିର୍ ବି ଆମେ ଚେଷ୍ଟା କରୁଛୁ କିଛି ଗୋଟେ ରାସ୍ତା ଖୋଜିକିନା ଉପରକୁ ଯାଇ ସୁଟିଂ କରିକି ଆପଣଙ୍କୁ ଉପରୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ଆମ ସାଙ୍ଗରେ ଏଠି ଜଣେ ଲୋକାଲ ଭାଇ ଥିଲେ, ଦେଖନ୍ତୁ ସିଏ ଉପରକୁ ଯାଇଛନ୍ତି। ଆମେ ବି ମଧ୍ୟ ଉପରକୁ ଯିବାକୁ ଚେଷ୍ଟା କରିବୁ। ହେଲା ତ ସାର୍, ଚାଲନ୍ତୁ କଥା ହେବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଉପରକୁ ଯିବା। ଆପଣ କେମିତି ଆସନ୍ତି, ଯିବା ପାଇଁ ବହୁତ ସୁବିଧା ଅଛି। ତ ଆପଣମାନେ ଯାଇପାରିବେ, ତ ଟିକେ ସାବଧାନୀର ସହିତ ଯିବେ। ଦେଖନ୍ତୁ, ବର୍ଷା ଯୋଗୁଁ ଜାଗା ଶିଉଳି ହେଇଛି। ଶିଉଳି ଶିଉଳି ଜଣାପଡୁଛି। ମସ୍ତ ଅଛି। ତାର ଦେଖିକି ଆସିବେ। ତ ଦେଓଝର ଦଉ ଆଉ ଆପଣଙ୍କର ଡାବରଖୋଲଠୁ ଇଏ ସବୁଠୁ ବେଷ୍ଟ ଜାଗା, ବୁଝିଲେ କି? କାହିଁକି ନା ବିଶେଷ କରି ଡାବରଖୋଲ ଆଉ ଦେଓଝରରେ ଆମେ ଆପଣ ବହୁତ ଉପରକୁ ଚଢ଼ିବାକୁ ପଡ଼େ, କିନ୍ତୁ ଏଠି ଚଢ଼ିବାକୁ ପଡ଼ୁନି। ପୁରା ତଳେ ଝରଣା, ଆପଣ ଗାଧେଇବେ। ଦେଖନ୍ତୁ, ପଥର ଫଥର ପଡ଼ିବା ପାଇଁ, ପଥର ଯେମିତି ଉପରୁ ଗଡ଼ିକି ପଡ଼ିବା ପାଇଁ ବି ସେମିତି କିଛି ସ୍କୋପ୍ ନାହିଁ। ଡାବରଖୋଲରେ ତ ବହୁତ ଝରଣାଟି ବିଶେଷ କରି ତଳୁ ଯେତିକି ସୁନ୍ଦର, ଉପରୁ ତାଠୁ ଆହୁରି ଅଧିକ ସୁନ୍ଦର। ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ଆମ ପାଖେ ବହୁତ କଷ୍ଟକର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଉପରୁ। ଏଇଠୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଝରଣାର ସମ୍ପୂର୍ଣ୍ଣ ଉପର ଅଂଶ। ଜଙ୍ଗଲ ଭିତରୁ ପାଣି ଆସୁଛି ଆଉ ଏଇଠୁ ତଳକୁ ଯାଉଛି। ତ ଫ୍ରେଣ୍ଡସ୍, ଲୋକ କଥା ଅନୁସାରେ ଆମର ଏଇ ଜାଗାର ନାଁ ଭୀମଧାର ଏଥିପାଇଁ ଦିଆଯାଇଛି ଯେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଆସିକି ପାଣିଟା ପଡ଼ୁଛି, ଏଇଟା ଗୋଟେ ପାଦ ସଦୃଶର। କୁହାଯାଏ କି ଯେତେବେଳେ ଭୀମ, ମାନେ ପାଣ୍ଡବମାନେ ଯେତେବେଳେ ଆମର ଅଜ୍ଞାତବାସ କରୁଥିଲେ, ତ ସେଇ ସମୟରେ ଭୀମ ଏଠି ପାଣିର, ଏଇ ପାଣି ଯେଉଁ ଧାରାଟି ବହୁଥିଲା, ଏଇ ଧାରାଟିକୁ ଷ୍ଟକ୍ କରିକି ରଖିବା ପାଇଁ ଭୀମଙ୍କର, ଆପଣମାନେ ଜାଣିଛନ୍ତି, ଭୀମଙ୍କର ହେଉଛି ଯେତେ ସବୁ ମୁଣ୍ଡାଳିଆ କାର୍ଯ୍ୟ। ତେଣୁ ସିଏ ଅନ୍ୟ କିଛି ବିକଳ୍ପ ତ ତାଙ୍କ ପାଖରେ ସେ ନ ଦେଖିକି ତ ଜୋରରେ ଏଇ ଜାଗାରେ ପାଦଘାତ କରିଥିଲେ, ଯେଉଁଥିପାଇଁ କି ତାଙ୍କର ପାଦ ଚିହ୍ନଟି ପୁରା ଏଇ ଜାଗାରେ ଗୋଟେ ଗାତ ସଦୃଶର ହେଇକି ରହିଯାଇଛି। ଆପଣ ଦେଖିବେ, ସମ୍ପୂର୍ଣ୍ଣ ଏଇ ଯେଉଁ ଜାଗାରେ ପାଣିଟା ଆସିକି ପଡ଼ୁଛି, ଏ ଜାଗାରେ ପୁରା ଗୋଟେ ପାଦର ଚିହ୍ନ, ଯେଉଁଭଳି ପାଦଟା ଚିହ୍ନ ସେଭଳି ପାଦ ଆକାରର ଏଇ ଜାଗାରେ ଗୋଟେ ଗର୍ତ୍ତ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ତା ଗୋଇଠି ଜାଗା, ଯେମିତି ଆମର ପଛକର ପାଦର ଗୋଇଠି କର ଏଇ ଯେ ପାଦ ଚିହ୍ନ ପଡ଼ିଛି। ଏଇ ଜାଗାରେ, ପାଦ ଜାଗାରେ ପାଣିଟା ଆପଣଙ୍କର ପଡ଼ିକି ଏଇଠୁ ତଳକୁ ଖସୁଛି। ତେଣୁ ବିଶେଷ କରି ଭୀମଙ୍କ ନାମ ଅନୁସାରେ ଏଇ ଜାଗାଟାକୁ ଭୀମଧାର ନାମ ରଖାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଭୀମଧାର ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଆମେ ଆପଣମାନଙ୍କୁ ଭଲ ଭାବେ ଦେଖେଇଲୁ। ଦେଖନ୍ତୁ, ଏଇଠୁ ପାଦ ଚିହ୍ନଟି ସମ୍ପୂର୍ଣ୍ଣ ଭଲ ଭାବେ ଦେଖାଯାଉଛି। ତ ତାପରେ ଆମେ ଟିକରପଡ଼ା ଯିବୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଆପଣମାନେ ପାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟସ୍ ଆଣ୍ଡ ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନେ ଆମ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।